ପ୍ରତ୍ୟେକ ମୋର ପ୍ରେସ୍ ଦ ଲର୍ଡ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଜାଣିବା ପ୍ରାର୍ଥନା। ଆମେ ଏମିତି ପ୍ରାର୍ଥନା କଲେ ଆମ ପ୍ରାର୍ଥନାର ଉତ୍ତର ଜଲ୍ଦି ଆସିବ। ତ ମୋ ପ୍ରିୟର ଭାଇ ଭଉଣୀମାନେ, ଆମେ ଯେତେବେଳେ ଆମେ ବାକ୍ୟ ନେଇ ପ୍ରାର୍ଥନା କରିଥାଉ, ସେତେବେଳେ ଆମ ପ୍ରାର୍ଥନାର ଉତ୍ତର ଜଲ୍ଦି ଆସିଥାଏ। ଯେମିତି ଶୈତାନ ଯେତେବେଳେ ପରମେଶ୍ୱରଙ୍କୁ ପରୀକ୍ଷା କରିବା ପାଇଁ ବୋଲି, ଯେତେବେଳେ ପରମେଶ୍ୱର 40 ଦିନ ଉପବାସ କରିଲା ପରେ ଯେତେବେଳେ ଶୈତାନ ଦ୍ୱାରା ପରୀକ୍ଷିତ ହେଉଅଛନ୍ତି, ସେତେବେଳେ ଶୈତାନ ବାକ୍ୟ ନେଇକି ତାଙ୍କ ନିକଟକୁ ଯାଉଛି ଯେ କହୁଛନ୍ତି ଯେ ତୁମେ ଯଦି ପରମେଶ୍ୱରଙ୍କ ପୁତ୍ର, ତାହେଲେ ଏ ପଥରକୁ ରୁଟି ହେବା ପାଇଁ ଆଜ୍ଞା ଦିଅନ୍ତୁ। ତାହେଲେ ପରମେଶ୍ୱର କହୁଛନ୍ତି, ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକଟି ବାକ୍ୟରେ ସେ ବଞ୍ଚିବ। ତ ପରମେଶ୍ୱର ସେଠି କଣ କହିଲେ? ବ୍ୟବସ୍ଥାରେ ଲେଖା ହେଇଥିବା ବାକ୍ୟକୁ ସେ ଘୋଷଣା କଲେ ଶୈତାନ ନିକଟରେ, ଯେଉଁଥିପାଇଁ ଶୈତାନ ତାଙ୍କ ଏଠୁ ଚାଲିଗଲା। ଆମ ଲାଇଫରେ ମଧ୍ୟ ଯେତେବେଳେ ଆମେ ବାକ୍ୟକୁ ନେଇକି ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ସେତେବେଳେ ଶୈତାନ ଆମ ଜୀବନରେ ଆଣିଥିବା ଦୁଃଖ, ଆମ ଜୀବନରେ ଆଣିଥିବା ରୋଗ, ଆମ ଜୀବନରେ ଆଣିଥିବା ଅଭାବ, ସେ ବାକ୍ୟ ମାଧ୍ୟମରେ ସେ ଦୂର ହୋଇଥାଏ। ଆମ ଲାଇଫରେ ମୋଷ୍ଟଲି ଘୋଷଣା ରହିବାର ଅଛି, ବାକ୍ୟର ଘୋଷଣା। ମାନେ ଆମର ଭୁଲ ଏତିକି ରହୁଛି ଯେ ଆମେ ବାକ୍ୟ ମାଧ୍ୟମରେ ଆମେ ପ୍ରାର୍ଥନା କରିନଥାଉ, ଯୋଉଥିପାଇଁ ବୋଲି ଆମେ ଆମର ପ୍ରାର୍ଥନା ଶକ୍ତିଶାଳୀ ହେଇନଥାଏ। ଯେତେବେଳେ ଆମେ ବାକ୍ୟ ମାଧ୍ୟମରେ ଆମେ ପ୍ରାର୍ଥନା କରିଥାଉ, ବାକ୍ୟକୁ ଆମେ ଆମ ଲାଇଫରେ ଘୋଷଣା କରିଥାଉ, ତହିଁ ଅନୁସାରେ ଆମ ଜୀବନରେ ହେଇଥାଏ। ପରମେଶ୍ୱର କହିଲେ, ଆଉ ତୁମ ଓଷ୍ଠର ଫଳ ଆମେ ସୃଷ୍ଟି କରିବା। କେତେବେଳେ ସୃଷ୍ଟି କରିବା? ଆମେ ଯେତେବେଳେ ଆମେ ଘୋଷଣା କରିବା। ଯେତେବେଳେ ଆମେ ଘୋଷଣା କରିବା, ସେତେବେଳେ ପରମେଶ୍ୱର ତାହାକୁ ସଫଳ କରିବେ। ବାକ୍ୟ ମାଧ୍ୟମରେ ଯେତେବେଳେ ଆମେ ସେ ଗୋଟେ ବାକ୍ୟ ନେଇକି ଆମ ଲାଇଫର ସିଚୁଏସନକୁ ଦେଖିକି ଆମେ ଯେତେବେଳେ ବାଇବେଲ ଷ୍ଟଡି କରୁଛେ, ଯେତେବେଳେ ଆମେ ବାଇବେଲକୁ ପଢୁଛେ, ତ ଆମେ ସେଇ ସମୟରେ ଆମ ଲାଇଫକୁ ସେଇଠି ପାଉଛେ। ଯେତେବେଳେ ଆମ ଲାଇଫକୁ ସେଇଠି ପାଉଛେ, ଆମେ ପାଉଛେ, ସେଇ ବାକ୍ୟକୁ ନେଇକି ଆମେ କଣ କରୁଛୁ? ଆମ ଲାଇଫରେ ଘୋଷଣା କରିବା, ଆମ ପରିବାରରେ ଘୋଷଣା କରିବା, ଆମ ଫାଇନାନ୍ସିଆଲ ଯେତେବେଳେ ଘୋଷଣା କରିବା, ସେତେବେଳେ ଆମର ସେ ସମସ୍ତ ପ୍ରାର୍ଥନା ଶକ୍ତିଶାଳୀ ହବ ଆଉ ସେଇଟାର ଉତ୍ତର ଜଲ୍ଦି ଆସିବ। ତ ମୋଷ୍ଟଲି ଆମ ଲାଇଫରେ ବାକ୍ୟର ଘୋଷଣା ରହିବା ନିତ୍ୟାନ୍ତ ଆବଶ୍ୟକ ହେଇପାରେ। ସେଇଟା ଆଉ ତମର ରୋଗ ପାଇଁ ହେଇପାରେ, ତମର ଫାଇନାନ୍ସିଆଲ ପାଇଁ ହେଇପାରେ, ତମ ପରିବାର ପାଇଁ, ଯେକୌଣସି ପାଇଁ ବି ପ୍ରାର୍ଥନା କର ନା କାହିଁ, କିନ୍ତୁ ବାକ୍ୟର ଘୋଷଣା ନିତ୍ୟାନ୍ତ ଦରକାର। ବାକ୍ୟର ଘୋଷଣା ଯଦି ରହିବ, ତାହେଲେ ପରମେଶ୍ୱର ଆମ ପ୍ରାର୍ଥନାର ଉତ୍ତର ଜଲ୍ଦି ଦେବେ, କାରଣ ସେ ପ୍ରତିଜ୍ଞା ଯୁକ୍ତ ବାକ୍ୟ ଲେଖିଛନ୍ତି। ଯଦି ସେ ପ୍ରତିଜ୍ଞା କରିଛନ୍ତି, ତାହେଲେ ଆମେ ପ୍ରାର୍ଥନା କରିବା ଏହା ଦରକାର ଯେ ପରମେଶ୍ୱର, ତୁମେ ବାକ୍ୟରେ ଏହା ମତେ କହିଅଛ, ତା ନିତ୍ୟାନ୍ତ ତୁମେ ମୋ ଜୀବନରେ କର। ତାହେଲେ ଯାଇକି ଆମ ଲାଇଫରେ ତା ସମସ୍ତ କିଛି ସଫଳ ହବ। ତ ମୋ ପ୍ରିୟର ଭାଇ ଭଉଣୀ ମାନେ, ଆମ ଲାଇଫରେ ମୋଷ୍ଟଲି ବାକ୍ୟର ଘୋଷଣା ରହିବା ନିତାନ୍ତ ଆବଶ୍ୟକ। ତହିଁରେ ପରମେଶ୍ୱର ଆମ ଜୀବନ ମଧ୍ୟରେ କାର୍ଯ୍ୟ କରିବେ। ବାକ୍ୟର ଘୋଷଣା ଯେତେବେଳେ ଆମ ଲାଇଫରେ ରହିବ, ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ଲାଇଫରେ ବାକ୍ୟର ଘୋଷଣା କରିବା ନିତାନ୍ତ ଆବଶ୍ୟକ ଅଛି। ତାହେଲେ ଯାଇକି ସେ ବାକ୍ୟ ଆମ ଜୀବନରେ କାର୍ଯ୍ୟକାରୀ ହେବ। କାହିଁକି ନା ପରମେଶ୍ୱର କହିଲେ, ପରମେଶ୍ୱରଙ୍କର ବ୍ୟବସ୍ଥାରେ ଲେଖା ହେଲା, ତାହାଙ୍କର ବାକ୍ୟ ଶକ୍ତିହୀନ ନୁହେଁ। ତ ଆମେ ଯେତେବେଳେ ସେ ବାକ୍ୟକୁ ଜୀବନ ରୂପେ ବା ଶକ୍ତି ରୂପେ ଗ୍ରହଣ କରିଥାଉ, ସେତେବେଳେ ସେଇଟା ଶକ୍ତିଶାଳୀ ହେଇଥାଏ ଆଉ ତାହା ଉର୍ଦ୍ଧ୍ୱକୁ ଉଠା ଯାଇଥାଏ ଆଉ ତାହା ଆମ ଜୀବନରେ କାର୍ଯ୍ୟକାରୀ ହେଇଥାଏ। ତ ମୋ ପ୍ରିୟର ଭାଇ ଭଉଣୀ ମାନେ, ଆଜି ଆମ ଲାଇଫରେ ଆମେ ଯାହା ବି ପ୍ରାର୍ଥନା କରୁଅଛେ, ବାକ୍ୟର ଘୋଷଣା ରହିବା ନିତ୍ୟାନ୍ତ ଆବଶ୍ୟକ ଅଛି। ତାହେଲେ ଆମ ପ୍ରତ୍ୟେକଟି ପ୍ରାର୍ଥନାର ଉତ୍ତର ଆମେ ତୁରନ୍ତ ପାଇବା। କୌଣସି ପ୍ରକାର ୱେଟ୍ କରିବାକୁ ପଡିବନି, କାରଣ ଆମର ଅଥରିଟି ଆଉ ଆମର ମାନେ ବାକ୍ୟର ଅଧିକାର ଥିବା ହେତୁ ଆମେ ଘୋଷଣା ଦ୍ୱାରା ତାହାକୁ ଆମେ ପ୍ରାପ୍ତ କରିପାରିବା। ତ ମୋ ପ୍ରିୟର ଭାଇ ଭଉଣୀ ମାନେ, ସର୍ବଦା ଯେତେବେଳେ ବି ଆମେ ପ୍ରାର୍ଥନା କରୁଛେ, ସେତେବେଳେ ଆମେ ପରମେଶ୍ୱରଙ୍କ ବ୍ୟବସ୍ଥାରୁ, ବାକ୍ୟରୁ ଆମେ ଘୋଷଣା କରି ମାନେ ପ୍ରାର୍ଥନା କରିବା। ତହିଁରେ ଆମ ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ମିଳିବ। ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.